ଗଭୀର ଭାବରେ ମର୍ମାହତ ତାଙ୍କର ଆଜି ଦେହାନ୍ତରେ। ଓଡ଼ିଶା ଜଣେ କର୍ତ୍ତବ୍ୟନିଷ୍ଠ ନିଷ୍ଠାପର ଏବଂ ବହୁତ ଭଲ ଜଣେ ରାଜନୀତିଜ୍ଞ ହୃଦୟର ନେତା ଜନସାଧାରଣଙ୍କ ନେତାକୁ ଜଣେ ଆଜି ହରେଇଛି। ତାଙ୍କର ଶୂନ୍ୟସ୍ଥାନ ତ କେବେ ପୂରଣ ହୋଇପାରିବନି। ସେ ଓଡ଼ିଶା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଦଳ ପାଇଁ ଯାହା କରିଛନ୍ତି ତାହା ନିଶ୍ଚିତ ଭାବେ ଅତି ଗୁରୁତ୍ୱପୂର୍ଣ୍ଣ। ତାଙ୍କ ରାଜନୀତିକ ଜୀବନ ସେ କେବଳ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସମସ୍ୟା ଭିତରେ ରହିଛନ୍ତି, ସବୁବେଳେ ବିଧାନସଭାରେ ଲୋକଙ୍କ ସମସ୍ୟା ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ସେ ନାହାନ୍ତି। ତାଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ଏହି ସ୍ଥାନ କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ।